ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଧନି ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ ଲର୍ଡ। ମୁଁ James Martin. Welcome to our YouTube channel James Mukund. ଆଉ ସୁବ୍ରତ ଆର୍ଯ୍ୟ ଭାଇଙ୍କର ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣଙ୍କୁ ସ୍ୱାଗତ କରେ। ଭାଇର ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଆମେ ଏଇ ସିରିଜରେ ଦେଉଛୁ। ଆଜି ମଧ୍ୟ ଗୋଟେ ପ୍ରଶ୍ନର ଉତ୍ତର ଦେବା। ଆସନ୍ତୁ ଦେଖିବା ଭାଇର ପ୍ରଶ୍ନ। କଣ କହୁଛନ୍ତି? ଏପରି ଗଛ ଲଗାଇଲେ ସେହି ସ୍ଥାନ, ସେହି ଫଳକୁ ଯିଏ ଖାଇବ, ସେ ମରିବ ନାହିଁ। ଏପରି ବୃକ୍ଷ ଲଗାଇଦେଲେ। ପୁଣି କଣ କହୁଛନ୍ତି? ସେହି ଫଳକୁ ଖାଇପାରିବେ ନାହିଁ କହୁଛନ୍ତି। ତାହେଲେ କାହିଁକି ନିର୍ମାଣ କଲେ ସେହି ଗଛ, ଯଦି ଖାଇପାରିବେ ନାହିଁ ଫଳ? ତ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ବୋକା କି? ଜାଣି ନଥିଲେ କି? ତ ଭାଇ ପ୍ରଶ୍ନ କରୁଛନ୍ତି ଯେ ପରମେଶ୍ୱର ଏଦନ ଉଦ୍ୟାନରେ ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷ କାହିଁକି ରୋପଣ କଲେ? ଆଉ ସେ ଜାଣିଥିଲେ ଆଦମ ହବା ଖାଇବେ ବୋଲି, ତ ପରମେଶ୍ୱର କାହିଁକି ରୋପଣ କଲେ? ଏହା ଭାଇର ପ୍ରଶ୍ନ। ଭାଇର ପ୍ରଶ୍ନ ଠିକ ଅଛି, କିନ୍ତୁ ଭାଇର ପ୍ରଶ୍ନ ପଚାରିବା ଶୈଳୀ ଠିକ ନାହିଁ, ଯେହେତୁ ଅଜ୍ଞାନତାର ପରିଚୟ ସେ ଦେଉଛନ୍ତି। ତ ଆସନ୍ତୁ ଜାଣିବା ଯେ ପରମେଶ୍ୱର ଏଦନ ଉଦ୍ୟାନରେ ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷ ରୋପଣ କରି ଆଦମ ଏବଂ ହବାଙ୍କୁ ଗୋଟେ ବିକଳ୍ପ ଦେଲେ ଯେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବେ କି କରିବେ ନାହିଁ। ଏହା ଥିଲା ପ୍ରଥମ ବିଷୟ ଯେ ଆଦମ ଏବଂ ହବା ନିଜର ସ୍ୱଇଚ୍ଛାରେ ପରମେଶ୍ୱରଙ୍କର ଆଜ୍ଞାକାରୀ ହୁଅନ୍ତୁ। ଯେହେତୁ ଆଦମ ଏବଂ ହବା ରୋବୋଟ ହୋଇକି ନିର୍ମାଣ ହୋଇନଥିଲେ କି ରୋବୋଟ ହେଇକି ସୃଷ୍ଟି ହୋଇନଥିଲେ, ସେ ସ୍ୱତନ୍ତ୍ରତା ଭାବରେ, ଇଣ୍ଡିପେଣ୍ଡେଣ୍ଟ ଭାବରେ ସୃଷ୍ଟି ହେଇଥିଲେ। ତେଣୁ ତାଙ୍କର ସ୍ୱଇଚ୍ଛା ଥିଲା ଆଉ ସ୍ୱଇଚ୍ଛାକୁ ପ୍ରୟୋଗ କରିବା ପାଇଁ ଏକ ଗୋଟିଏ ମାତ୍ର ଉପାୟ ଥିଲା, ତାହା ସେ ବାଛି ପାରିବେ ଭଲ ଏବଂ ମନ୍ଦ, ଅର୍ଥାତ୍ ଆଜ୍ଞାକାରିତା ଏବଂ ଅନାଜ୍ଞାକାରିତା ହେବା ପାଇଁ ଏହା ଗୋଟେ ସ୍ୱତନ୍ତ୍ରତାର ବିଷୟ ଥିଲା। ଏବଂ କାହିଁକି ସର୍ପ ଶୈତାନକୁ ପରମେଶ୍ୱର ଅନୁମତି ଦେଲେ ଯେ ଆଦମ ଏବଂ ହବାଙ୍କୁ ପରୀକ୍ଷା କରିବା ପାଇଁ? ଏହା ମଧ୍ୟ ପ୍ରଭୁଙ୍କର ଯୋଜନା ଅଟେ ଯେ ଆଦମ ଏବଂ ହବା ନିଜର ସ୍ୱଇଚ୍ଛା ଦ୍ୱାରା ସେ ବାଛନ୍ତୁ ବୋଲି ମଜବୁର କଲେ ଯେ ତାହାଙ୍କର ସ୍ୱଇଚ୍ଛାକୁ ପ୍ରୟୋଗ କରନ୍ତୁ ଏବଂ ସେ ଆଜ୍ଞାକାରିତା ହୁଅନ୍ତୁ ନତୁବା ଅନାଜ୍ଞାକାରିତା। ତେଣୁ ପରମେଶ୍ୱର ଗୋଟେ ସ୍ୱତନ୍ତ୍ରତା ବିଷୟ ଆଦମ ଏବଂ ହବାଙ୍କୁ ଦେଇଥିଲେ ଏବଂ ସେଇ ସ୍ୱତନ୍ତ୍ରତା ଯୋଗୁ, ସେ ଇଣ୍ଡିପେଣ୍ଡେଣ୍ଟ ଯୋଗୁ, ସେ ଫ୍ରି will ଯୋଗୁ, ଫ୍ରିଡମ ଅଫ ଚଏସ୍ ଯୋଗୁ ଆଦମ ଏବଂ ହବା ପରମେଶ୍ୱରଙ୍କର ଅନାଜ୍ଞାକାରିତାର କର୍ମ କଲେ। ପରମେଶ୍ୱର ଚାହୁଁନଥିଲେ ଯେ ଆଦମ ଏବଂ ହବା ପାପ କରନ୍ତୁ, କିନ୍ତୁ ପରମେଶ୍ୱର ଜାଣିଥିଲେ ଯେ ପାପର ଫଳାଫଳ କ'ଣ ହେବ ଏବଂ ଆଦମ ଏବଂ ହବା ଫଳ ଖାଇକି ପାପ କରିବେ ଆଉ ଯଦ୍ୱାରା କି ଜଗତରେ ଦୁଃଖ, କଷ୍ଟ, ରୋଗ, ପୀଡ଼ା, ମୃତ୍ୟୁ ଆସିବ। ତେଣୁ ପରମେଶ୍ୱରଙ୍କର ଯୋଜନା ପ୍ରକାର ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ମଧ୍ୟ ସେ ପ୍ରସ୍ତୁତ କରିଥିଲେ ଯେ ଜଗତର ପାପରୁ ଉଦ୍ଧାର କରିବା ନିମନ୍ତେ ସେ ଏହି ଜଗତକୁ ପଠାଇବେ। ତେଣୁ ପାଉଲ କହନ୍ତି, "କିଏ ମତେ ଏହି ମୃତ୍ୟୁର ନାହୁଡ଼ରୁ ମତେ ବଞ୍ଚାଇବ?" ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଏହି ପାପର ଶରୀରରୁ ଏବଂ ମୃତ୍ୟୁର ଦାହୁରୁ ଆମକୁ ବଞ୍ଚାନ୍ତି। ଏହା ଥିଲା ପରମେଶ୍ୱରଙ୍କର ଯୋଜନା। ଆଉ ଭାଇ କହୁଛନ୍ତି ପରମେଶ୍ୱରଙ୍କୁ ଜ୍ଞାନ ନାହିଁ, ପରମେଶ୍ୱର ଭକୁଆ। କିନ୍ତୁ ଭାଇ ପ୍ରକୃତରେ ଗୋଟେ ଅଜ୍ଞାନତାର ପରିଚୟ ନିଜକୁ ଦେଉଛନ୍ତି। ଏବଂ ପ୍ରଶ୍ନ ପଚାରିବା ପୂର୍ବରୁ ଭଲ କରି ପ୍ରଶ୍ନ ପ୍ରିପାରେସନ୍ ହୁଅନ୍ତୁ ଏବଂ ସଠିକ ପ୍ରଶ୍ନ କରନ୍ତୁ। ଆଉ ଆପଣ ବାଇବଲରୁ ଯେକୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଆପଣ ପଚାରନ୍ତୁ। ଉତ୍ତର ଦେବା ପାଇଁ ସଦାସର୍ବଦା ମୁଁ ପ୍ରସ୍ତୁତ ଅଛି। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍।